ଗରମ ଓ ଗୁଳିଗୁଳିରୁ ମିଳିବ ତ୍ରାହି, ବର୍ଷାରେ ଭିଜିବ ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। 48 ଘଣ୍ଟା ମଧ୍ୟରେ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ। 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ମୌସୁମୀ ଛୁଇଁବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ରହିଛି ବୋଲି କୁହାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚିତ୍ରକୋଣ୍ଡା ଓ ମାଲକାନଗିରିରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଥିବା ସୂଚନା ଦେଇଛି ବିଭାଗ। ଆଉ ଆମର ପ୍ରେଡିକ୍ସନ୍ ଏଇ ଅଛି ଯେ ଯେଉଁ ନେକ୍ସଟ 2 ଡେଜ୍ରେ ଓଡ଼ିଶାର କିଛି ଏରିଆ କଭର୍ ହେବ। ଆମେ ଏରିଆ ଏକ୍ଜାକ୍ଟଲି କହିନୁ, କିନ୍ତୁ ଓଡ଼ିଶାର କିଛି ଏରିଆ ନେକ୍ସଟ 2 ଡେଜ୍ ଭିତରେ କଭର୍ ହେବ। ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ ଯେଉଁ କାଲି ହୋଇଛି ଉତ୍ତର ଓଡ଼ିଶାରେ, ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ହୋଇଛି। ବାଲେଶ୍ୱରରେ ବି ଅଧିକ ପରିମାଣର ବର୍ଷା ମିଳିଛି। ରଜକୁ ବର୍ଷା ଭିଜାଇବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଗତ 2 ଦିନ ତଳେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଥଣ୍ଡା ରହିଥିଲା। ଏଭଳି ରଜ ପାଗ ଜାରି ରହିବ ବୋଲି ଆଶା ଥିଲା, ହେଲେ ସେଭଳି ବର୍ଷା ହେଲାନି, ଫଳରେ ସକ୍ରିୟ ହୋଇପାରିଲାନି ମୌସୁମୀ କି ତାତିରୁ ମିଳିପାରିଲାନି ତ୍ରାହି। पिछले 24 घंटा में नॉर्थ उड़ीसा का डिस्ट्रिक्ट में मेनी प्लेसेस में, साउथ उड़ीसा का डिस्ट्रिक्ट में कुछ कुछ स्थानों पर थंडरस्टॉर्म लाइटनिंग एक्टिविटी का साथ हल्का से मध्यम बारिश हुआ है। मॉनसून का अभी जो स्थिति है, मॉनसून अगला 2 दिन के अंदर हमारा उड़ीसा का कुछ डिस्ट्रिक्ट में, मेनली साउथ उड़ीसा का फेवरेबल कंडीशन एडवांस होने का फेवरेबल कंडीशन हो रहा है। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୌସୁମୀ ପହଞ୍ଚିଲେ ବି ଏହା ବିଶେଷ ବର୍ଷା କରାଇବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।